नमस्कार अर्गस अपडेट को स्वागत करुछु माथरे प्रथमे हेडलाइंस राज्य में पुणि दस मुंठन है महामारी मृतकों संख्या 2417 को वृद्धि सेपटे रेकर्ड भांगिला कोरोना आक्रांतों संख्या 24 घंटे 8386 पॉजिटिव चिन्हट खोर्धार सर्वाधिक 1840 गंजाम जिलार व्यवसायी और बुला बिकाली संघ पक्ष गुरुत्वपूर्ण निष्पत्ति सहरांचल दिन दुईटू सकाळ 5टा जाए दुकान बजार बंद ट्वीट करी स्वागत जनाइले जिलापाल तृतीय पर्याय टीकाकरण आज आरंभ हेबो ऑनलाइन पंजीकरण ओडिशा रे प्राय 2 कोटी युववर्ग को वैक्सीनेशन करने को लक्ष्य धार्य समय टीकाकरण होने आशंका प्रकाश थाने प्राइम क्रिटिकेयर हस्पिटाल भयंकर अग्निकाण्ड चलीगला 4 रोगी जीवन अन्य गुरुतर रोगी अन्यत्र हस्पिटाल को स्थानांतर असम गुवाहाटी समेत उत्तर पूर्व बड़धरणर भूकंप झटका रिक्टर स्केल रे तीव्रता 6.4 भूकंपर केन्द्रबिंदु आसाम सोनितपुर अंचल आतंक घर बाहर को चली आसने लोके पदारे पड़ा भद्रक चांदपाली एसआई बाबू कारनामा अभियुक्त को खसाइबा को मोटा अंकर लांच मगुंट चिंगुड़ी भाइराल ऑडियो को नहीं चर्चा कटक नियाळीरे पुणि 6 मेंढा मृत्यु अभियोग मासक मध्यरे गलाणी 22 मेंढांक जीवन बेको ओ पेटरे लागिछि गभीर आघात अजणा जंतुंकु धरिपारे वन विभाग विफल आतंकरे स्थानीय बसा एवं परलोकरे ओडिया साहित्यर मउडमणि पुडुचेरी आश्रम हस्पिटाल चिकित्साधीन अवस्थारे मनोज दासंक देहांत दीर्घ दिन धरि थिले असुस्थ पद्मश्री ओ पद्मभूषण भळी सम्मानर अधिकारी शोक प्रकाश कले बहु विशिष्ट आसवा संपूर्ण खबर को राज्य में बढ़ी चली कोरोना संक्रमितों संख्या गत 24 घंटे संक्रमण सबू रेकर्ड भांगी गत 24 घंटे राज्य 8386 जन संक्रमित चिन्हट होती खोर्धार जिलार सर्वाधिक 1840 जन संक्रमित चिन्हट होती अनुगुल 347 बालेश्वर 202 बरगड़ 257 भद्रकु 67 बलांगीर 358 बौद्धर 83 कटकु 496 अंपटे देवगड़ 61 ढेंकानाल 21 गजपति 96 गंजाम 209 जगत सिंहपुर 129 आक्रांत चिन्हट होते सेपरी जाजपुर 270 झारसुगुड़ 433 कलाहांडी 126 संक्रमित चिन्हट होते सेपटे आज राज्य में आउ 10 जनकर प्राण नहीं महामारी कोरोना भाइरस यहाँ मिसाई राज्य में मोट करोना जनित मृत्यु संख्या 2017 को वृद्धि पाई सर्वाधिक पुरी रायगड़ा जिलूर तीन जन लेखाएं करोन आखि बुझी तेज आउ सुंदरगढ़ बौद्ध गंजाम खोर्धा जिलूर जड़े लेखाएं संक्रमितों करोन मृत्यु हो गत राज्य में 10 जन जीवन नहीं भाइरस इन्हें अधिक सूचना आम सहित तो कटकु आम प्रतिनिधि इमरान खान जोड़ी रही इमरान जो ट्रेंड आम देखुल लगातार भाव 6000 रोला अर्थात एठार टेस्टिंग कम रोला जो कि ये संख्या कम आसूला किंतु आज तो कोरोना संक्रमितों संख्या 2000 आहुरी टपिचे अर्थात 8000 टपिचे आम कहीपर आबू भितर कटकु जो चित्र आसूरी ये हूँ 500 मुहाँ निश्चित देखते माधुरी आप देखिए बर्तमान कोरोना संक्रमित संख्या हो पड़ी चलती जेहतु आप देखिए कटक ग्राफ जब देखिए प्रतिदिन जेहेतु कटक रे 400 ऊर्ध संक्रमित चिन्हट होते आज जेहेतु 496 जन कटक जिलूर संक्रमित चिन्हट होते प्रतिदिन जी जन कटक जिलूर संक्रमित चिन्हट होते भितर सर्वाधिक रोचे कटक सहरांचल अर्थात कटक महानगर निगम अंचल जब आप गत काली चित्र देखिए गत काली कटक जिलार समुदाय 198 जन चिन्हट होते भितर केवल 142 जन होती कटक महानगर निगम अंचल अर्थात जेहेतु गत काली केवल संख्या कमी कि आज संख्या पुणी बढ़ीगला 500 मुआ है कटक जिले संक्रमित संख्या और अंपटे आप देखिए दीर्घ एक सप्ताह धरी कटक जिले ही संक्रमित संख्या 400 पार कर कटक सहरांचल संक्रमित संख्या 250 पार करता केवल 300 छुटाला कि अंपटे जब देखिए जेहतु विभिन्न जगार कोविड हस्पिटाल व्यवस्था करटक जिले जेहत जानते एसबी मेडिकल आरंभ करके अश्विनी हस्पिटाल सदगुरु हस्पिटाल विभिन्न घर हस्पिटाल कोविड हस्पिटल कर तथापि गोटे गोटे संक्रमित संख्या कमुना घर संक्रमित अनेक लोक होती टेस्टिंग संख्या वृद्धि करने
ଯୋଜନା କରାଯାଉଛି, ହେଲେ ଯାହା ବି କରିବ ସତ୍ତ୍ୱେ ବି ସଂକ୍ରମିତ ସଂଖ୍ୟାରେ କୌଣସି କୋଉଠି ବ୍ରେକ୍ ଲାଗୁନି। ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ କରାଯାଉଛି, ଶନିବାର ରବିବାର ବନ୍ଦ ହେଉଛି, ରାତ୍ରିକାଳୀନ କର୍ଫ୍ୟୁ ରଖାଯାଉଛି, ତଥାପି ସଂକ୍ରମିତ ସଂଖ୍ୟା ଏଠି କୋଉଠି କମିବାର ନାଁ ନେଉ ନାହିଁ। ତ ଅନ୍ୟପଟେ ଆପଣ ଯଦି ଦେଖିବେ ଟେଷ୍ଟିଂ ସେଣ୍ଟରରେ ମଧ୍ୟ ଟେଷ୍ଟିଂ କରିବା ପାଇଁ ଲୋକମାନେ ଯାଉଛନ୍ତି, କିନ୍ତୁ କେଉଁ ଜାଗାରେ ଟେଷ୍ଟିଂ କିଟ୍ ସରିଯାଉଛି ତ କେଉଁ ଜାଗାରେ ଲୋକମାନେ ଅସମ୍ଭାଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଅନ୍ୟ ଏକ ଜାଗାରେ ଆପଣ ଦେଖିବେ ଯେଉଁ କରୋନା ସଂକ୍ରମିତଙ୍କର ମୃତ୍ୟୁ ମଧ୍ୟ ହେଉଛି, ସେ କଟକର ସତୀଚର ସନ୍ତାନ କଥା କୁହନ୍ତୁ କି ଆପଣ କବରସ୍ଥାନ କଥା କୁହନ୍ତୁ କି କୌଣସି ଯୋଉ ଖ୍ରୀଷ୍ଟିଆନ ଗବରଦିନର କଥା କୁହନ୍ତୁ, ସବୁ ଜାଗାରେ ପ୍ରତିଦିନ ଲୋକଙ୍କର ସେଠି ଶବ ପୋଡା ଯାଉଛି, ଶବ ପୋତା ଯାଉଛି। ତ ଆମେ କହିପାରିବା ଗୋଟିଏ ପଟେ ବର୍ତ୍ତମାନ ଭୟାବହ ସ୍ଥିତିରେ କରୋନା ସଂକ୍ରମିତ ସଂଖ୍ୟା ବର୍ତ୍ତମାନ ରହୁଛି, ଭୟାବହ ସ୍ଥିତିରେ ବର୍ତ୍ତମାନ କରୋନା ମାଡି ଚାଲିଛି ଏବଂ ଲୋକମାନଙ୍କୁ କୋଟି କୋଟି ସଚେତନ ହେବା ପାଇଁ ପଡୁଛି। ଲୋକମାନେ ସଚେତନ ହେଉଛନ୍ତି, ବିଭିନ୍ନ ଯୋଉ ରହିଛି ପ୍ରିକସନ୍ସ ଯୋଉ ଗାଇଡଲାଇନ୍ ସବୁ ରହୁଛି ସରକାରଙ୍କ ପକ୍ଷରୁ, ତାକୁ ମଧ୍ୟ ଲୋକମାନେ ମାନୁଛନ୍ତି। ତଥାପି କୋଟି ନା କୋଟି କରୋନା ଯୋଉ ବ୍ରେକ୍ ଲାଗିବା କଥା ତାହା ମଧ୍ୟ ଲାଗିପାରୁ ନାହିଁ, ଯାହାଦ୍ୱାରା କି ଏବେ ବି ସଂକ୍ରମିତ ସଂଖ୍ୟାରେ ବ୍ରେକ୍ ଲାଗୁନି, ଲୋକମାନଙ୍କ ଭିତରେ ଭୟ ମଧ୍ୟ ସୃଷ୍ଟି ହେଉଛି। ସଂଖ୍ୟାରେ ବ୍ରେକ୍ ଲାଗୁନି ଇମ୍ରାନ, ଜାଣିବାକୁ ଚାହିଁବୁ ପ୍ରକୃତରେ କାରଣ କ'ଣ? କାହିଁକି ନା ଆମେ ଦେଖିଛୁ ଅନେକ ସ୍ଥାନରେ, କଟକରେ ମଧ୍ୟ ଯୋଉ ଦୃଶ୍ୟ ଦେଖିବାକୁ ମିଳୁଛି, କଟକରେ ଷ୍ଟେସନ କଥା କୁହାଯାଉ ବା ମାର୍କେଟ ହାଟ ବଜାର ଏସବୁ କଥା କୁହାଯାଉ, ସବୁଠି ଲୋକଙ୍କର ତ ନାହିଁ ନଥିବା ଭିଡ, ଏଠି ତ ଲୋକେ ସଚେତନ ହେଉନାହାନ୍ତି। ଦେଖନ୍ତୁ ଏଇଟା ଗୋଟିଏ ଗୋଟିଏ ପଟେ ଆପଣ ଯଦି ଦେଖିବେ ଲୋକମାନଙ୍କର ଅସାବଧାନତା ଯୋଗୁଁ ସେଇଟା ବି ଗୋଟିଏ ପ୍ରକାର କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇପାରେ। କାହିଁକି ନା ଆପଣ ଜାଣିଥିବେ ଯେହେତୁ କଟକ ହେଉଛି ଜନଗହଳିପୂର୍ଣ୍ଣ ଅଞ୍ଚଳ, ମାଲଗୋଦାମ ଠାରୁ ଆରମ୍ଭ କରିକି ଛତ୍ର ବଜାର ପର୍ଯ୍ୟନ୍ତ, ରେଳ ଷ୍ଟେସନ ଠୁ ଆରମ୍ଭ କରିକି ବାଦାମବାଡ଼ି ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ସବୁ ଜାଗାରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକ ଆସି ଯିବା ଆସିବା କରିଥାନ୍ତି, ବ୍ୟବସାୟୀମାନେ ଯିବା ଆସିବା କରିଥାନ୍ତି, ଅନେକ ଯାତ୍ରୀ ଯିବା ଆସିବା କରିଥାନ୍ତି। ଏହାରି ଭିତରେ ଯୋଉ ବାହାର ଲୋକମାନେ ଆସି କିଛି ଯିବା ଆସିବା ପ୍ରତିଦିନ କରିଥାନ୍ତି ଏବଂ ଏଠାକାର ଯୋଉ ଲୋକମାନେ ରହୁଛନ୍ତି ତାଙ୍କ ସହିତ କଣ୍ଟାକ୍ଟ ଆସୁଛନ୍ତି ଏବଂ ଅନେକ ଲୋକ କଟକ ଜିଲ୍ଲା ବାହାରକୁ ମଧ୍ୟ ଯାଉଛନ୍ତି କି ଚାକିରି କରିବା ପାଇଁ କି ବ୍ୟବସାୟ କରିବା ପାଇଁ ଏବଂ ରାଜ୍ୟ ବାହାରକୁ ମଧ୍ୟ ଯିବା ଆସିବା କରୁଛନ୍ତି। ଏଇ ଯୋଉ ଯିବା ଆସିବାରେ କୋଟି ନା କୋଟି ଲୋକମାନେ ଯୋଉ ଅସାବଧାନତା ଯୋଉ ଅବଲମ୍ବନ କରୁଛନ୍ତି, ଯାହାଦ୍ୱାରା କି ସଂକ୍ରମିତ ସଂଖ୍ୟା ଅଧିକ ବୃଦ୍ଧି ପାଉଛି, ଯାହାକି ଏହାର ମୁଖ୍ୟ କାରଣ ମଧ୍ୟ ହୋଇପାରିଥାଇପାରେ। କାହିଁକି ନା ଆପଣ ଜାଣିଥିବେ କଟକ ଜିଲ୍ଲାର ଯେତିକି କୋଭିଡ ହସ୍ପିଟାଲ କରାଯାଇଛି ସେଥିରେ ଯେତିକି ସଂକ୍ରମିତଙ୍କର ଚିକିତ୍ସା ଚାଲିଛି ତାଙ୍କ ଭିତରେ ଅଧିକାଂଶ କଟକ ଜିଲ୍ଲା ବାହାରୁ ମଧ୍ୟ ଆସିକି ସେମାନେ ଚିକିତ୍ସିତ ହେଉଛନ୍ତି ଏବଂ କଟକ ଜିଲ୍ଲାର ଅଧିକାଂଶ ଲୋକ ଏବେ ବି ଘରେ ସଂକ୍ରମିତ ରହୁଛନ୍ତି, ଯେଉଁମାନଙ୍କର ହସ୍ପିଟାଲର ଆବଶ୍ୟକତା ବଢୁନି। କିନ୍ତୁ ସଂକ୍ରମିତ ସଂଖ୍ୟା ଯୋଉ ବର୍ତ୍ତମାନ ବୃଦ୍ଧି ପାଉଛି ସେଥିରେ କୋଟି ନା କୋଟି ଲୋକମାନଙ୍କର ଅସାବଧାନତା ମଧ୍ୟ ଦେଖିବାକୁ ମିଳୁଛି। ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଉଛି, ସିଏମ୍ସି ପକ୍ଷରୁ ଯୋଉ ଜାଗାରେ ନିୟମର ଉଲ୍ଲଂଘନ କରାଯାଉଛି ସେଠି ସେ ଦୋକାନକୁ ସିଲ୍ କରାଯାଉଛି, ଲୋକମାନଙ୍କର ଜରିମାନା ଆଦାୟ କରାଯାଉଛି। କିନ୍ତୁ ତଥାପି କୋଟି ନା କୋଟି ଯୋଉ ବ୍ରେକ୍ ଲାଗିବା କଥା କରୋନାରେ ବ୍ରେକ୍ ଲାଗିପାରୁ ନାହିଁ, ଏବେ ବି ଲୋକମାନଙ୍କର ଅସାବଧାନତା ଯୋଗୁଁ ସଂକ୍ରମିତ ସଂଖ୍ୟା ବଢୁଛି ଏବଂ ଯୋଉ ପ୍ରଶାସନର ଯୋଉ ବ୍ୟବସ୍ଥା କରାଯିବା କଥା ତାହା ମଧ୍ୟ ସଠିକ୍ ଭାବରେ କୋଟି ନା କୋଟି କରାଯାଇ ପାରୁ ନାହିଁ, ଯାହାର ଚିତ୍ର ମଧ୍ୟ ଅନେକ ସମୟରେ ଆମେ ଏମ୍ଟିଭି ମାଧ୍ୟମରେ ମଧ୍ୟ ଦେଖାଉଛୁ, ଖବର ମାଧ୍ୟମରେ ଦେଖାଉଛୁ, ଖବର ପ୍ରସାରଣ କରୁଛୁ, ଲୋକମାନଙ୍କର ଅଭିଯୋଗ ମଧ୍ୟ ଆମେ ଶୁଣାଉଛୁ। ତ ଏସବୁ ଭିତରେ କୋଟି ନା କୋଟି ଆମେ କହିପାରିବା କରୋନା ବର୍ତ୍ତମାନ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି ଏବଂ ଯେହେତୁ ଦ୍ୱିତୀୟ ୱେବ୍ ବା ଦ୍ୱିତୀୟ ଲହର ବର୍ତ୍ତମାନ ମାଡି ଚାଲିଛି କରୋନାର ଏବଂ ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ କରୋନା ପିକ୍ କରିବ ବୋଲି ଯାହାକି ବିଭିନ୍ନ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ତ କହିପାରିବା ଆମେ କରୋନା ବର୍ତ୍ତମାନ ଦ୍ୱିତୀୟ ଲହର ଯେତିକି ଜୋରରେ ମାଡି ଚାଲିଛି ଲୋକମାନଙ୍କୁ ଏଥିରେ ଅଧିକ ସାବଧାନତା ବର୍ତ୍ତିବାକୁ ପଡିବ। ଯଦି ଲୋକମାନେ କିନ୍ତୁ ଇମ୍ରାନ ଏଠି ଆଉ ଗୋଟେ କଥା ଆସୁଛି, ଯେତେବେଳେ କି ଆପଣ କହିଲେ କି ଯେ କାହିଁକି ନା ଆମେ ପୂର୍ବରୁ ମଧ୍ୟ ଜାଣିଛୁ, ପୂର୍ବରୁ କୁହାଯାଉଥିଲା ଯେ 6000 ଗୋଟେ ଟ୍ରେଣ୍ଡ ରହୁଥିଲା ବା ପ୍ଲାଟୋ ସ୍ଥିତି ଯାହାକୁ କୁହାଯାଉଥିଲା, ଯେତେବେଳେ କି ଟେଷ୍ଟିଂ ସଂଖ୍ୟା କମ୍ ରହୁଥିଲା, କିନ୍ତୁ ବିଶେଷଜ୍ଞମାନେ ଯାହା ଆକଳନ କରୁଥିଲେ ଇଏ ସଂଖ୍ୟା ତ ସେହି ଆମେ କହିପାରିବା କି ଯେ ତାଙ୍କ ଆକଳନ ତ ବର୍ତ୍ତମାନ ସମୟରେ ସତ ହେବାକୁ ଯାଉଛି। ଦେଖନ୍ତୁ ଯେହେତୁ ଆପଣ ଜାଣିଥିବେ ଲଗାତାର 5-6 ଦିନ ଧରି ସଂକ୍ରମିତ ସଂଖ୍ୟା 6000 ପାଖାପାଖି ରହୁଥିଲା ବା 6000-6500 ଭିତରେ ରହୁଥିଲା, କିନ୍ତୁ ଆଜି ଯେହେତୁ ସଂକ୍ରମିତ ସଂଖ୍ୟା 8000 ପାର କରିଛି, 8386 ହେଇଛି ଏବଂ ଯୋଉ ଟେଷ୍ଟିଂ ସଂଖ୍ୟା ଅଛି, କାହିଁକି ଆପଣ ଜାଣିଥିବେ ଟେଷ୍ଟିଂ ସଂଖ୍ୟା କୋଟି ନା କୋଟି କମ୍ ରହୁଥିଲା, କିନ୍ତୁ ଗତକାଲି ଯଦି ଦେଖିବେ ଆପଣ ପାଖାପାଖି 42,401 ଟେଷ୍ଟିଂ ସଂଖ୍ୟା ହେଇଛି ବା ଲୋକମାନଙ୍କ ଟେଷ୍ଟ କରାଯାଉଛି, ଯାହାକି ସରକାରୀ ତଥ୍ୟ କହୁଛି। ତ ଟେଷ୍ଟିଂ ସଂଖ୍ୟା ଯେତେବେଳେ ବୃଦ୍ଧି କରାଯାଉଛି ସଂକ୍ରମିତ ସଂଖ୍ୟା ମଧ୍ୟ ଅଧିକ ବୃଦ୍ଧି ହେଉଛି ଏବଂ ଯୋଉ ପ୍ଲାଟୋ ମୋଡ୍ କୁହାଯାଉଥିଲା ସେ ପ୍ଲାଟୋ ମୋଡ୍ ଯେହେତୁ ରହିଥିଲା ଦୀର୍ଘ 6-7 ଦିନ ଧରି, ଯୋଉଟାକି 6000 ସଂକ୍ରମିତ ସଂଖ୍ୟା ରହୁଛି, ସେତେବେଳେ ଟେଷ୍ଟିଂ ମଧ୍ୟ କମ୍ ଆସିଥିଲା, କୋଉ ଦିନ 36000 ହଉଥିଲା, କୋଉ ଦିନ 38000 ହଉଥିଲା, କୋଉ ଦିନ 40000 ହଉଥିଲା, କିନ୍ତୁ ଆଜି ଯେହେତୁ 42000 ଯୋଉ ଗତକାଲି ଟେଷ୍ଟ ହେଇଥିଲା ଏବଂ ଆଜି ଯେହେତୁ 8000 ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତ ଆମେ କହିପାରିବା ପ୍ରତିଦିନ ଯଦିଓ ଟେଷ୍ଟିଂ ସଂଖ୍ୟା ଯେତିକି ବୃଦ୍ଧି କରାଯିବ ସେତିକି ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇପାରିବେ ଏବଂ ସଂକ୍ରମଣରେ କୋଟି ନା କୋଟି ବ୍ରେକ୍ ବର୍ତ୍ତମାନ ଲାଗିପାରୁ ନାହିଁ, ଯେହେତୁ ଏଟା ଦ୍ୱିତୀୟ ଲହର, କରୋନା ସଂକ୍ରମଣ ବ୍ରେକ୍ ଲଗାଯାଇ ପାରୁ ନାହିଁ, ଅର୍ଥାତ୍ ଇଏ ନିୟନ୍ତ୍ରଣ ବାହାରକୁ ଯାଉଛି, ଯାହା
ବିଶେଷଜ୍ଞ ମାନେ ଆକଳନ କରୁଥିଲେ ତାହା ସତ ହେବାକୁ ଯାଉଛି, ଆଉ ଏସବୁ ଭିତରେ ଲୋକଙ୍କର ସଚେତନତା ହେବାର ଆବଶ୍ୟକତା ରହିଛି। ତା ସହିତ ସରକାରଙ୍କର ମଧ୍ୟ ତ୍ୱରିତ ପଦକ୍ଷେପ ନେବାର ଜରୁରୀ ହୋଇପଡିଛି। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆପଣଙ୍କର ତମାମ ସୂଚନା ପାଇଁ। ଆଜି ପରବର୍ତ୍ତୀ ଖବରକୁ, ଗଞ୍ଜାମ ଜିଲ୍ଲାର ବ୍ୟବସାୟୀ ଓ ବୁଲା ବିକାଳି ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣକୁ ଦେଖି ଆଗାମୀ 10 ଦିନ ପାଇଁ ଦୋକାନ ବଜାର ଖୋଲିବା ସମୟ କମାଇବାକୁ ନିଷ୍ପତ୍ତି ନେଇଛି ସଂଘ। ଆଗାମୀ 10 ଦିନ ଯାଏଁ ଜିଲ୍ଲାର ସହରାଞ୍ଚଳରେ ଅପରାହ୍ନ 2ଟାରୁ ସକାଳ 5ଟା ଯାଏଁ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଟ୍ୱିଟ୍ କରି ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। କୁହାଯାଉଛି, ଗତ କିଛି ଦିନ ଭିତରେ ଗଞ୍ଜାମ ଜିଲ୍ଲାକୁ ରାଜ୍ୟ ବାହାରୁ ଶହ ଶହ ପ୍ରବାସୀ ଫେରିଛନ୍ତି। ଏପଟେ ରାଜ୍ୟରେ ଓ ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବାରୁ ଆଗୁଆ ସତର୍କ ହୋଇଛନ୍ତି ଜିଲ୍ଲାର ସଚେତନ ବ୍ୟବସାୟୀ ସଂଘ। କାରଣ ଗତବର୍ଷ ଗଞ୍ଜାମ ଜିଲ୍ଲାରେ କରୋନାର ସଂକ୍ରମଣ ବ୍ୟାପକ ହୋଇଥିଲା, ସେହି ଅନୁଭୂତିରୁ ମନରୁ ନ ଜାଣୁ ଜିଲ୍ଲାରେ ପୁଣି ସଂକ୍ରମଣର ଭୟ ଖାରିଛି, ଆଉ ପ୍ରତିକୂଳ ପରିସ୍ଥିତିକୁ ଏଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏନେଇ ସିଧାସଳଖ ବ୍ରହ୍ମପୁର ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାହକ। ପୀତାମ୍ବର, ବର୍ତ୍ତମାନ ସମୟରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଯେଉଁମାନେ ଏଭଳି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚାହିଁବୁ ଏବଂ ସେଠାକାର ସ୍ଥିତି ବର୍ତ୍ତମାନ ଜାଣିବାକୁ ଚାହିଁବୁ। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ପୀତାମ୍ବର ନାହକ ଯୋଡ଼ି ରହିଛନ୍ତି। ପୀତାମ୍ବର, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ଯେଉଁମାନେ ବ୍ୟବସାୟୀଙ୍କ ପକ୍ଷରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ପ୍ରକୃତରେ ବ୍ୟବସାୟୀଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ମାଧୁରୀ, ନିଶ୍ଚିତ ଭାବେ କହିପାରିବା, ବର୍ତ୍ତମାନ ସମୟରେ ଗୋଟେ ଗଞ୍ଜାମ ଜିଲ୍ଲାର କରୋନା ଗ୍ରାଫକୁ ଯଦିଓ ଦେଖିବା, କରୋନାର ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ଯେହେତୁ ବଢ଼ି ବଢ଼ି ଚାଲିଛି, ସେହି ମାତ୍ରାରେ ଯଦି ଆକଳନ କରାଯାଏ ତ ନିଶ୍ଚିତ ଭାବେ ବ୍ୟବସାୟୀଙ୍କର ଏହି ପଦକ୍ଷେପ ଅତ୍ୟନ୍ତ ସ୍ୱାଗତଯୋଗ୍ୟ କହିପାରିବା। ବିଗତ ଦିନମାନଙ୍କରେ ମଧ୍ୟ ଆମେ ଦେଖିଛୁ ଆସିକା ଅଞ୍ଚଳର ଯେଉଁ ବ୍ୟବସାୟିକ ସଂଘ ରହିଛନ୍ତି, ହିଞ୍ଜିଳି ଅଞ୍ଚଳର ଯେଉଁ ବ୍ୟବସାୟିକ ସଂଘ ରହିଛନ୍ତି, ସେମାନଙ୍କ ତରଫରୁ ଜିଲ୍ଲା ପ୍ରଶାସନକୁ ଏକ ଚିଠି ହୋଇଥିଲା। ସେଥିରେ ଲେଖାଯାଇଥିଲା ଯେ ଯେଉଁଭଳି ଭାବରେ ଆମେ ନିଜ ଆଡ଼ୁ ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାରକୁ ବନ୍ଦ କରିବା ପାଇଁ ଚାହୁଁଛୁ, କାରଣ ଯେତେବେଳେ କି ଏଇଭଳି ଭାବରେ କରୋନା ମହାମାରୀ ଆସିଛି, ତାକୁ ନେଇକି କରୋନାର କେମିତି ଚେନ୍ ଭାଙ୍ଗିବା ସେ ନେଇକି ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି, ତ ଜିଲ୍ଲା ପ୍ରଶାସନ ମଧ୍ୟ ଅନୁମତି ଦେଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ଆଜି ଗୋଟିଏ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ଯେ ସମ୍ପୂର୍ଣ୍ଣ ଭାବେ ଯେଉଁ ସହରାଞ୍ଚଳ ରହିଛି, ସେ ସହରାଞ୍ଚଳର ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟେକଟି ବ୍ୟବସାୟୀଙ୍କ ସଂଘ ଏବଂ ଭେଣ୍ଡର୍ସ ଅର୍ଥାତ୍ ବୁଲା ବିକାଳି ସଂଘ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସେମାନେ ପ୍ରସ୍ତାବ ଦେଇଛନ୍ତି ଯେ ଆମ ନିଜ ଆଡ଼ୁ ଆଜିଠୁ ଦିନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ବନ୍ଦ ରଖିବୁ, ଯାହାଦ୍ୱାରା କରୋନାର ଗ୍ରାଫ ଯେଉଁ ରହିଛି ତାକୁ ନିଶ୍ଚିତ ଭାବେ ଭାଙ୍ଗି ହୋଇପାରିବ। ଗତକାଲି ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳରୁ ମଧ୍ୟ ଯେଉଁ ଦେଶୀ ବେହେରା ସାହି ରହିଛି, ସେହି ସାହିରୁ ମଧ୍ୟ ବ୍ୟବସାୟୀମାନେ ଏହି ପ୍ରସ୍ତାବ ଦେଇଥିଲେ। ତ ଅନ୍ୟପଟେ ବିଶେଷ କରିକି ବୁଗୁଡ଼ା ଅଞ୍ଚଳ କଥା କହିବା, କବିସୂର୍ଯ୍ୟନଗର ଅଞ୍ଚଳ କଥା କହିବା, ଏହି ବ୍ୟବସାୟୀଙ୍କ ସଂଘମାନେ ମଧ୍ୟ ଏ ପ୍ରସ୍ତାବ ଦେଇଥିଲେ। ତ ଏସବୁକୁ ଭିତ୍ତି କରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ସୂଚନା ଦିଆଯାଇଛି ଯେ ଯେଉଁଭଳି ଭାବରେ ଦିନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବିଭିନ୍ନ ବ୍ୟବସାୟିକ ସଂଘ, ଏହା କେବଳ ସହରାଞ୍ଚଳରେ ବନ୍ଦ ରହିବ, ଅନ୍ୟପଟେ କେମିତି କୋଭିଡ୍ ଚେନ୍ ଭାଙ୍ଗିବ ତାକୁ ନେଇକି ବର୍ତ୍ତମାନ ସମୟରେ ଲୋକମାନେ ଯେମିତିକି ଗହଳିର ବାତାବରଣ ସୃଷ୍ଟି ହେଉଛି, ସେ ବାତାବରଣ କେମିତି ସୃଷ୍ଟି ହେବ ନାହିଁ ସେହି ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି, ଯାହାକୁ ନେଇକି ଅନୁମତି ଦେଇଛି ଆଉ ଆଜି ଟ୍ୱିଟ୍ ଯୋଗେ ମଧ୍ୟ ସୂଚନା ଦେଇଛନ୍ତି, ସୂଚନା ମିଳିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଲୋକଙ୍କୁ ଏଥିପାଇଁ ସହଯୋଗ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛନ୍ତି। ମାଧୁରୀ, ନିଆଯାଇଛି ବର୍ତ୍ତମାନ ସମୟରେ, ତ କେଉଁଠି ନା କେଉଁଠି ଲୋକେ ମଧ୍ୟ କେଉଁଠି ନା କେଉଁଠି ସଚେତନ ହେବାର ମଧ୍ୟ ନଜର ଆସୁଛି, କିନ୍ତୁ ପ୍ରକୃତରେ କାହିଁକି ନା ଆମେ ଦେଖିଛୁ ପୂର୍ବ ଯେତେବେଳେ ପ୍ରଥମ ଲହର ଥିଲା, ପ୍ରଥମ ଲହରରେ କିଭଳି ଭୟାବହ ସ୍ଥିତି ଗଞ୍ଜାମରେ ଥିଲା ଯେତେବେଳେ ପ୍ରବାସୀମାନେ ଫେରୁଥିଲେ, ଆଉ ବର୍ତ୍ତମାନ ସମୟରେ ମଧ୍ୟ ପ୍ରବାସୀମାନେ ଫେରୁଛନ୍ତି, ଆଉ ତା ପୂର୍ବରୁ ଏଭଳି ନିଷ୍ପତ୍ତି କେଉଁଠି ନା କେଉଁଠି ସ୍ୱାଗତଯୋଗ୍ୟ ବୋଲି ଆମେ କହିପାରିବା। କିନ୍ତୁ ପୀତାମ୍ବର, ଜାଣିବାକୁ ଚାହିଁବୁ ଲୋକେ ଯେତେ ମାତ୍ରାରେ ସଚେତନ ରହିଛନ୍ତି, ପ୍ରଶାସନ ସେତିକି ଢଙ୍ଗରେ ପ୍ରଶାସନ ମଧ୍ୟ ସଚେତନ ରହିଛନ୍ତି କି, ବା ପ୍ରଶାସନ ସେତିକି ପ୍ରସ୍ତୁତ କି? ମାଧୁରୀ, ନିଶ୍ଚିତ ଭାବେ କହିପାରିବା, ବର୍ତ୍ତମାନ ଗଞ୍ଜାମର ସ୍ଥିତି ବିଶେଷ କରିକି ବ୍ରହ୍ମପୁର ସହରର ସ୍ଥିତି ଅତ୍ୟନ୍ତ ବେହାଲ ହୋଇପଡ଼ୁଛି।
ଆସିକା ହିଞ୍ଜିଳିକାଟୁ ଏବଂ କବି ସୂର୍ଯ୍ୟନଗର ଅନ୍ୟପଟେ ବ୍ରହ୍ମପୁର ଏ ଚାରୋଟି ଜାଗାର ସ୍ଥିତି ସମ୍ପୂର୍ଣ୍ଣ ଭାବେ ବେହାଲ ହେବାକୁ ଯାଉଛି। ଏମିତିକି ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ମାତ୍ରାରେ ଦେଖାଯାଉଛି। କିଏ କେଉଁ ଘଟଣାରୁ ମୃତ୍ୟୁମୁଖରେ ପଡ଼ୁଛନ୍ତି, ହୁଏତ କୋଭିଡ଼ ଆକ୍ରାନ୍ତ ହୋଇପାରନ୍ତି ବା ସାଧାରଣ ରୋଗୀ ମଧ୍ୟ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏ ସ୍ଥିତିକୁ ଯଦି ଦେଖିବା, ଆପଣ ଯେମିତି କହୁଥିଲେ ପ୍ରଥମ ଲହରର ସ୍ଥିତି ଆଉ ବର୍ତ୍ତମାନ ଦ୍ୱିତୀୟ ଲହରର ସ୍ଥିତି ବି ସଙ୍ଗୀନ ହେବାକୁ ଯାଉଛି। ଆଗକୁ ମଧ୍ୟ ପରିସ୍ଥିତି ଭୟଙ୍କର ହୋଇପାରେ, କାହିଁକି ନା ବିଶେଷ କରି ବ୍ରହ୍ମପୁର ସହରରେ ହିଁ କେବଳ ପଶ୍ଚିମବଙ୍ଗ ଫେରନ୍ତା ପାଖାପାଖି 133 ଜଣ ମଧ୍ୟ ଅଛନ୍ତି ବୋଲି ଗୋଟେ ପ୍ରକାର ଆମକୁ ସୂଚନା ମିଳିଛି ବିଶେଷ ସୂତ୍ରରୁ। ଅନ୍ୟପଟେ ସେମାନେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି। ଏସବୁକୁ ଦେଖିକି ବ୍ୟବସାୟିକ ସଂଘ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଆପଣ ଯେମିତି କହୁଥିଲେ ଯେ ଜନସାଧାରଣଙ୍କ କଥା କହିବା, ଜନସାଧାରଣ ମଧ୍ୟ ଏହାକୁ ସହମତି କରିବାର ଆବଶ୍ୟକତା ରହିଛି, କାହିଁକି ନା ଯେଉଁଭଳି ଭାବରେ ଅତ୍ୟାବଶ୍ୟକୀୟ ଥିଲେ ଲୋକମାନେ ଘରୁ ବାହାରନ୍ତୁ, ନତୁବା ନାହିଁ ଏମିତି ଗହଳି କରିବାର ଆବଶ୍ୟକତା ନାହିଁ। ଯେଉଁଭଳି ଭାବରେ ଯଦିଓ ସପ୍ତାହାନ୍ତ ସଟ୍ଡାଉନ୍ ଶନିବାର ରବିବାର ରହୁଛି, କିନ୍ତୁ ସୋମବାର ଯେହେତୁ ଗୋଟେ ଭିଡ଼ ପରିଲକ୍ଷିତ ରହୁଛି, ତାକୁ ନେଇକି ବ୍ୟବସାୟିକ ସଂଘ ପକ୍ଷରୁ ଏପରି ନିଷ୍ପତ୍ତି ନେଇଛି। ଯେଉଁମାନେ ଆସିବେ ଯେତେବେଳେ କି ପୂର୍ବାହ୍ନ ସମୟ ଅର୍ଥାତ୍ ଯେମିତିକି ଦିନ 2 ପର୍ଯ୍ୟନ୍ତ ସମସ୍ତେ ଜିନିଷ କିଣିପାରିବେ ଆଉ ସାମାଜିକ ଦୂରତାରେ ମଧ୍ୟ କିଣିବେ, ଯାହାର ଯେଉଁଠି ଆବଶ୍ୟକତା ଅଛି ସେ ବାହାରକୁ ବାହାରିବ। ତ ଏହା ଲୋକମାନେ ମଧ୍ୟ କିଛିଟା ମାତ୍ରାରେ ସ୍ୱାଗତ କରିଛନ୍ତି ଯେ ଗୋଟିଏ ପୂର୍ବାହ୍ନ ଯେତେବେଳେ କି ଦୋକାନ ବଜାର ଖୋଲା ରହିବ ସେହି ସମୟରେ ଲୋକମାନେ ମାର୍କେଟିଂ କରିପାରିବେ, କିନ୍ତୁ ଦିନ 2 ସକାଳ 6 ପର୍ଯ୍ୟନ୍ତ ଅନ୍ତତଃ କୋରୋନାରେ ବ୍ରେକ୍ ଲଗାଇବା ପାଇଁ, କୋରୋନାର ଚେନ୍ ଭାଙ୍ଗିବା ପାଇଁ ଏ ଗୋଟିଏ ପଦକ୍ଷେପ ନିହାତି ଭାବେ ରହିବାର ଆବଶ୍ୟକତା ରହିଛି। ମାଧୁରୀ, ନିହାତି ଭାବେ ବର୍ତ୍ତମାନ ସମୟରେ ଲୋକଙ୍କୁ ସଚେତନତା ହେବାର ଯେତିକି ଆବଶ୍ୟକ ରହିଛି, ପ୍ରଶାସନ ପକ୍ଷରୁ ମଧ୍ୟ ଜୋରଦାର ଚେକିଂ ବ୍ଲକିଂ ଏସବୁକୁ କଡ଼ାକଡ଼ି କରାଯିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କର ତମାମ ସୂଚନା ପାଇଁ। ଆଜି ପରବର୍ତ୍ତୀ ଖବରକୁ, କୋଭିଡ୍ ନେଗେଟିଭ୍ କହିଲା ପରେ ବି ଚିକିତ୍ସା କଲେନି ଡାକ୍ତର, ଚିକିତ୍ସା ଅବହେଳାରୁ ଚାଲିଗଲା ରୋଗୀଙ୍କ ଜୀବନ, ଏପରି ସାଂଘାତିକ ଅଭିଯୋଗ ଆସିଛି ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରୁ। ସେରକଡ଼ ବ୍ଲକ କାଚଖଣ୍ଡି ଗ୍ରାମର ସୁନିତା ସେଠୀଙ୍କ ଶରୀର ହଠାତ୍ ଅସୁସ୍ଥ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ହିଞ୍ଜିଳିକାଟୁ ସ୍ଥିତ କୋଭିଡ୍ କେୟାର ସେଣ୍ଟର ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର କୋଭିଡ୍ ରିପୋର୍ଟ ନେଗେଟିଭ୍ ମୌଖିକ ଭାବେ କହିଲା ପରେ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଡାକ୍ତର ରୋଗୀଙ୍କୁ ଚିକିତ୍ସା କରିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କେତେ କାକୁତି ମିନତି ପରେ ମଧ୍ୟ ଡାକ୍ତର ଦେଖିଲେ ନାହିଁ, କେବଳ କୋଭିଡ୍ ରିପୋର୍ଟ ଆଣିବାକୁ ବାଧ୍ୟ କରିଥିଲେ, କିନ୍ତୁ କୋଭିଡ୍ କେୟାରରେ ରିପୋର୍ଟ ଦେଇନଥିଲେ, ରିପୋର୍ଟ ନେଗେଟିଭ୍ ବୋଲି କହିଦେଇଥିଲେ, ତେଣୁ ରିପୋର୍ଟ ଦେଖାଇବା ସମ୍ଭବ ହୋଇନଥିଲା। ଉପଖଣ୍ଡ ଚିକିତ୍ସାଳୟରେ କେବଳ ଅକ୍ସିଜେନ୍ ଟିକେ ଦେଇ ଚୁପ୍ ରହିଯାଇଥିଲେ। ଅନ୍ୟପଟେ ଡାକ୍ତର କହିଛନ୍ତି ଯେ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି, ସେ ଗୁରୁତର ଥିଲେ ତେଣୁ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଆପଣ ଜାଣିଛନ୍ତି ବର୍ତ୍ତମାନ କୋଭିଡ୍ ସିଚୁଏସନ୍ରେ ପ୍ରଥମରେ ଡକ୍ଟର ଦେଖିବା ପୂର୍ବରୁ ପ୍ରଥମେ କୋଭିଡ୍ ଟେଷ୍ଟ କରନ୍ତି, କୋଭିଡ୍ ଟେଷ୍ଟ କଲା ପରେ ବର୍ତ୍ତମାନ ନେଗେଟିଭ୍ ରିପୋର୍ଟ ମୌଖିକ ଭାବେ କହିଦେଲେ, କିନ୍ତୁ ତାପରେ ଏଠିକି ପଠାଇଦେଲେ, ଏଠିକି ଆସିଲା ପରେ ଅକ୍ସିଜେନ୍ ଲଗାଇଲେ। ମୁଁ କେତେ ରିକ୍ୱେଷ୍ଟ ହେଇକିରି ଏଠି ବର୍ତ୍ତମାନ ସାର୍ 5 ଗାଁରୁ ଆମ୍ବୁଲାନ୍ସ ଯୋଗେ ଆସିଲେ, ଏଠି ବର୍ତ୍ତମାନ 6:45 ପହଞ୍ଚିଲୁ ସାର୍। 6:45 ପରେ ଆମର ବର୍ତ୍ତମାନ ଡକ୍ଟରକୁ ବହୁତ ନେଉରା ହେଲି ସାର୍, ବୁଝିଲେ। ମୁଁ ବୋଲି ସାର୍ ସାଲାଇନ୍ ଦିଅନ୍ତୁ, ପେସେଣ୍ଟଟି ବଞ୍ଚିଯିବ ସାର୍ ସାଲାଇନ୍ ବେଲେ ନାଇଁ, ତାର କୋଭିଡ୍ ରିପୋର୍ଟ ସାର୍ କୋଭିଡ୍ ରିପୋର୍ଟ ନେଗେଟିଭ୍ ଆସିଛି। ଆମେ ବି ଗୋଟେ NGOରେ ଆୱାରନେସ୍ ଭାବେ କାମ କରୁଛୁ, ଆମ ବି ଗୋଟେ ପରିବାର ଅଛି ସାର୍, ଆମେ ଯଦି କୋଭିଡ୍ ପଜିଟିଭ୍ ହେଇଥାନ୍ତା ଆମେ ବି ଛୁଇଁନଥାନ୍ତୁ, ବାପା ବି ପୁଅକୁ ଛୁଇଁବନି ସାର୍। ନାଇଁ ଆକ୍ଚୁଆଲି କ'ଣ ନା, ଯେଉଁ ପେସେଣ୍ଟଟା ଆସିଥିଲେ ବହୁତ କ୍ରିଟିକାଲ୍ କଣ୍ଡିସନ୍ ଥିଲା, ବହୁତ କ୍ରିଟିକାଲ୍ କଣ୍ଡିସନ୍, ମାନେ ଏଜ୍ ସେ ଗ୍ୟାସ୍ପିଂ ଷ୍ଟେଜ୍ରେ ଥିଲା। ଆମେ ଆସୁ ଆସୁ ସଙ୍ଗେ ସଙ୍ଗେ ହିଁ ଅକ୍ସିଜେନ୍ ଲଗାଇଲୁ, ସଙ୍ଗେ ସଙ୍ଗେ ମାନେ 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 ୱିଦିନ୍ 5 ଭିତରେ ଅକ୍ସିଜେନ୍ ଲଗାହେଇଛି। କିନ୍ତୁ ପେସେଣ୍ଟର କଣ୍ଡିସନ ବହୁତ ସିରିୟସ୍ ଥିଲା, ସେ ଗ୍ୟାସ୍ପିଂ ଷ୍ଟେଜ୍ରେ ଥିଲା, କିନ୍ତୁ ଅକ୍ସିଜେନ୍ ଲାଗିବା ଭିତରେ ହିଁ ତା'ର ଡେଥ୍ ହେଇଛି। ସେ ଆସିବାର ଗୋଟେ 15-20 ହେବ, 20 ହେବ। ଆମେ କ'ଣ କଲୁ ତାକୁ ମାନେ ଯେଉଁ ପେସେଣ୍ଟ କହିଲୁ କି ଆପଣ ଯଦି ଟେଷ୍ଟ କରୁଛନ୍ତି, ଅନ୍ୟ ଆମର ପୁରୁଣା ମେଡ଼ିକାଲକୁ ଯାଇଥିଲେ, ପୁରୁଣା ମେଡ଼ିକାଲରେ ଯାଇକରି ସେଇଠି ଟେଷ୍ଟ କରି ଆସୁଛନ୍ତି। ଆମେ କହିଲୁ ଯଦି ଟେଷ୍ଟ କରୁଛନ୍ତି ସେ ରିପୋର୍ଟଟା ଆଣନ୍ତୁ, ଏଇଠି କହିଲୁ ତାଙ୍କେ ଆମେ ଅକ୍ସିଜେନ୍ ଲଗାଇଛୁ, ଟ୍ରିଟମେଣ୍ଟ ଚାଲିଛି, କଣ୍ଟିନ୍ୟୁ ଚାଲିଛି, ତାଙ୍କ ଆସିବା ଭିତରେ ମାନେ ରିପୋର୍ଟ ଧରି ଆସୁଛନ୍ତି, ଆସିବାର ଗୋଟେ 2-3 ଭିତରେ ତା'ର ଡେଥ୍ ହେଇଛି। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆଜିଠାରୁ ଆରମ୍ଭ ହେବ ଅନ୍ଲାଇନ୍ ପଞ୍ଜୀକରଣ। ଏହି ପର୍ଯ୍ୟାୟରେ ଓଡ଼ିଶାରେ ପ୍ରାୟ 2 ଯୁବବର୍ଗଙ୍କୁ କରୋନା ଟିକା ଦେବାକୁ ଲକ୍ଷ୍ୟ ଥିବାବେଳେ ଦେଶରେ ଏହି ବର୍ଗରେ ଅଛନ୍ତି ପ୍ରାୟ 65 ଲୋକ। ମେ 1 ଆରମ୍ଭ ହେଉଥିବା ଟିକାକରଣରେ 18-44 ମଧ୍ୟରେ ଯୁବବର୍ଗଙ୍କୁ ସାମିଲ କରାଯାଇଛି, ତେଣୁ ପୂର୍ବ 2 ପର୍ଯ୍ୟାୟ ଅପେକ୍ଷା ଏହି ପର୍ଯ୍ୟାୟରେ ବହୁ ଅଧିକ ଲୋକଙ୍କ ଟିକାକରଣ ହେବ। ଆଉ ଠିକ୍ ଏତିକିବେଳେ ଟିକାକରଣରେ ବିଳମ୍ବ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି।
ବଡ଼ ଧରଣର ଭୂକମ୍ପ ଝଟକା ପରେ ଲୋକେ ଆତଙ୍କିତ। ଆସାମ ଗୌହାଟୀ ସମେତ ଉତ୍ତର ପୂର୍ବରେ ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ସକାଳ 7:55 ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.4 ବୋଲି ଜଣାପଡ଼ିଛି। ଏହି ଭୂକମ୍ପରେ କେନ୍ଦ୍ରବିନ୍ଦୁ ପାଲଟିଛି ଆସାମର ସୋନିତପୁର, ଯାହାଫଳରେ ଅନେକ ଅଟ୍ଟାଳିକାରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଅନେକ ସମୟ ଧରି ଏହି ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଭୟରେ ଲୋକେ ନିଜ ଘର ବାହାରକୁ ପଳାଇ ଆସିଥିଲେ। ଆସାମ ସମେତ ଉତ୍ତର ବେଙ୍ଗଲରେ ଏହି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଗୌହାଟୀର ଅନେକ ସ୍ଥାନରେ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି। ସୂଚନା ଅନୁସାରେ ଲଗାତାର 2 ଭୂକମ୍ପ ଅନୁଭୂତ ହୋଇଥିଲା। ପ୍ରଥମ ଝଟକା 7:55 ହୋଇଥିଲା। ଏହାପରେ ଆଉ 2 କମ୍ପନ ଅନୁଭୂତ ହେଲା, ଫଳରେ ଆସାମର ଅନେକ ଘରେ ଫାଟ ସୃଷ୍ଟି ହୋଇଛି। ଭୂକମ୍ପ କମ୍ପନ ପରେ ଆସାମର କ୍ଷୟକ୍ଷତିର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ସହ ଫୋନ୍ ଯୋଗେ କଥା ହୋଇ କ୍ଷୟକ୍ଷତିର ଆକଳନ କରିଛନ୍ତି। झटके हल्के झटके थे, एक ब्रेक आया, 2-3 झटके थे। हमें तो बहुतों को तो पता भी नहीं चला, लेकिन हम लोग बैठे हुए थे, यहाँ थोड़ा झटका लगा और डर का थोड़ा सा माहौल हो गया था। हम दुकान खोल रहे थे, दुकान खोलने के अचानक पूरा देखेंगे पूरा जोरदार दम भूकंप आया है। उसके बाहर आदमी निकल के प्रार्थना करने लगा, इतना प्रार्थना कर सब आदमी भाग भागी लगा हुआ, पूरा यही सब देख के डर लग गया पूरा। दुनिया में बहुत बड़ा मतलब संकट आया हुआ कोरोना का, ऊपर से ये भगवान अपना लीला दिखाया है कि आदमी जाग जाओ, अभी भी समय है। तो मतलब मन में बात यही हिम्मत करो। समय सरिछि बुलेटिन कोइठि रखुछु, अधिक खबर पाई देखथां तो आकाश न्यूज। नमस्कार।